ଆଜି ଆପଣମାନେ ଜାଣିପାରିବେ ମୋ ଭିଡ଼ିଓ ଏତେ ଲେଟ୍ରେ କ'ଣ ପାଇଁ ଅପଲୋଡ଼ ହୁଏ। ନମସ୍କାର, welcome back to my mini vlog. ଆଜି ମୁଁ ଆପଣମାନଙ୍କ ସହିତ ମୋ ଲାଇଫ୍ର ଗୋଟେ ହେକ୍ଟିକ୍ ତ ସେୟାର କରିବି। ସକାଳ ସକାଳେ ଉଠିକି ମୁଁ ରେଡ଼ି ଯାଇଥିଲି କଲେଜ ଯିବା ପାଇଁ। ଆଉ ବସ୍ ଷ୍ଟପ୍ରେ ପହଞ୍ଚିଲା ପରେ ମୁଁ ଜାଣିବାକୁ ପାଇଲି ଯେ ମୁଁ ରେଗୁଲାର ଯେଉଁ ବସ୍ରେ ଟ୍ରାଭେଲ୍ କରେ, ସେ ବସ୍ ଅଛି ମିସ୍ ହେଇଯାଇଛି ଆଉ ମୋତେ ଅଲଗା ବସ୍ରେ ଯିବାକୁ ପଡ଼ିବ। ତାପରେ ମୁଁ ମୋ ବସ୍ରେ ବାହାରି ପଡ଼ିଲି କଲେଜ ଯିବା ପାଇଁ। ଆଉ ମୋ ବସ୍ ବାଲା ମୋତେ ପଟିଆ ସ୍କୋୟାର ପାଖେ ଛାଡ଼ିଦେଲା। ଆଉ ସେଇଠି ମୋତେ ଚାଲି ଚାଲି ଯିବାର ଥିଲା, because ମୋତେ ସେଠୁ ଅଟୋ ମିଳିଲାନି। ଆଉ ଯେଉଁ ଅଟୋ ମିଳିଥିଲା, ସେଇଟା ମୋତେ ରିଜର୍ଭ କରିବାକୁ ପଡ଼ିଥାନ୍ତା। ତ ଏତେ ପଇସା ତ ମୋ ପାଖରେ ନଥିଲା ନା। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ଯେହେତୁ କରୁନାହାନ୍ତି। 2.5 କିଲୋମିଟର, ଯେଉଁଟାକି ମୁଁ 25 ମିନିଟ୍ସ ଭିତରେ ପହଞ୍ଚି ଯାଇଥିଲି କଲେଜରେ। ଆଉ ବହୁତ ଜୋରେ ଗୋଡ଼ ପେନ୍ ହେଉଥିଲା। ତାପରେ ପୁଣି ମୋତେ ଥାର୍ଡ଼ ଫ୍ଲୋର୍କୁ ଯିବାର ଥିଲା। ଥାର୍ଡ଼ ଫ୍ଲୋର୍ରେ ମୋର କ୍ଲାସ୍ ଥିଲା। ତ ଭାବନ୍ତୁ, କେତେ ଷ୍ଟ୍ରଗଲ୍ କରିକି ପିଲାଟା ଯାଉଛି କ୍ଲାସ୍ କରିବା ପାଇଁକା। ମୁଁ କ୍ଲାସ୍ରେ ପହଞ୍ଚିଗଲି, କ୍ଲାସ୍ ଷ୍ଟାର୍ଟ ହେଲା। କ୍ଲାସ୍ ଲଗାତାର ତିନିଟା କ୍ଲାସ୍ ପରେ ଆମକୁ ଲଞ୍ଚ ବ୍ରେକ୍ ଦିଆଗଲା। ଲଞ୍ଚ କ୍ୟାଣ୍ଟିନ୍କୁ ଯାଇଥିଲି ଖାଇବା ପାଇଁ। ଆଉ କ୍ୟାଣ୍ଟିନ୍ ଏତେ ଭିଡ଼ ଥିଲା ଯେ ମୋତେ ଇଚ୍ଛା ହେଲାନି ତା ଭିତରେ ଖାଇବା ପାଇଁ। ମୁଁ ସେଠୁ ଗୋଟେ କେବଳ ବିସ୍କେଟ୍ ପ୍ୟାକେଟ୍ ନେଇକି ଆସିଲି ହେରି। ଲଞ୍ଚ ପରେ ପୁଣି ଲଗାତାର ତିନିଟା କ୍ଲାସ୍ କରିବା ପରେ ଶେଷରେ ଆମେ ଘରକୁ ଆସିବା ପାଇଁ କି କଲେଜରୁ ବାହାରିଲୁ। ବସ୍ ଷ୍ଟପ୍ରେ ଆସି।